ଝୁରୁଛେ କଦମ ମୂଳ କୃଷ୍ଣ ବିନା ଚୌଦିଗ ଜାହ୍ନ ବିନା ଚୌଦିଗ ଶ୍ୟାମ ବିନା ଚୌଦିଗ ଦିଶହି ଶୂନ୍ୟ ତୋର ବିନା ଧନ ମାଲି ମୂର୍ତ୍ତି ସମସ୍ତ ଦାଦା ଭାଇ ମାନେ ହରିବୋଲ ଦେଲେ, ସମସ୍ତେ ସମକୂଳ ଅଟ।
ତମେ ଦାଦା ଭାଇ ମାନଙ୍କୁ କହ ହରି ବୋଲ ଦେବେ, ଯାହାର ଶବ୍ଦ ବେଶୀ ଦୂରକୁ ଶୋଭିବ ଆମେ ତାକୁ ଶ୍ରେଷ୍ଠ କରିବା, ନୁହେଁ ଯାହାର ସ୍ୱର ଉଜ୍ଜଳ ସ୍ୱରକୁ ଯିବ ସେହି ବଡ ହେବ ବାପା, ପରସ୍ପର ତୁମର ମା ମନେ ଡାକ ଚଲ ଆମ ଆମର ମା ମଲ୍ଲା କଡେ ରିକ୍ୱେଷ୍ଟ କରିକି ଆଯାବ, ଚାଲ ପାଇଁ ବିନ୍ତି କରିକି ଆଯାବ, ଚାଲ ମା ମନ ବଡ ଦିନ ଆୟ ହିନ୍ତି କରକେ କହିଲେ ଆପଣ କରକେ ଦିହ ଗଲେ ହି ଭଲେ ହି ଜୋନ ମାମନ ମାଖୁର ଖାଇବା ମୋବାଇଲ ସୋଲା ତୋ ସବ ଚିହ୍ନତେ ମାରି ଟିକେ ଯାହା କଡେ ଜାନ ପେଚାନ କିଆ ଯାବେ ଡୌକି କେ ଡୌକା ମ